ସରକାର କିଣିଛନ୍ତି 8 ଲକ୍ଷ ଟଙ୍କାର ବାଉଁଶ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା, ଆର୍ଟିଆଇ ତଥ୍ୟରେ ହେଲା ମହା ଖୁଲାସା। କୋଭିଡ୍ ନାଁରେ ପୁଣି ମହା ଦୁର୍ନୀତି। କେଇ ଖଣ୍ଡ ବାଉଁଶ ପାଇଁ ରାଜ୍ୟ ସରକାର ବିଲ୍ କରିଛନ୍ତି 6 ଲକ୍ଷ ଟଙ୍କାର। ଥର୍ମାଲ ସ୍କ୍ରିନିଂ, ସଚେତନତା, ପ୍ରବାସୀଙ୍କ ସିଲ୍ ଷ୍ଟାମ୍ପ ଦୁର୍ନୀତି ପରେ ଏବେ ଲକ୍ଡାଉନ୍ ବେଳେ କିଣାଯାଇଥିବା ବାଉଁଶରେ ବି ଦୁର୍ନୀତି ଅଭିଯୋଗ। ନଜର ପକାନ୍ତୁ ଏହି ବାଉଁଶ ଗେଟ୍ ଉପରେ। ମହାମାରୀ ବେଳେ ଲକ୍ଡାଉନ୍ ପାଇଁ ବ୍ୟବହୃତ ହୋଇଥିବା ଏହି ବାଉଁଶ ଗେଟ୍, ଗେଟ୍ରେ ଆପଣଙ୍କ ଆଖିକୁ ମାତ୍ର 4ରୁ 5ଟି ବାଉଁଶ ଦେଖାଯାଉଥିବ, କିନ୍ତୁ ଏଥିରେ ଯାହା ଖର୍ଚ୍ଚ ହୋଇଛି ରେଟ୍ ଶୁଣିଲେ ଆପଣଙ୍କର ହୁଏତ ହୋସ୍ ଉଡ଼ିଯିବ। ବାଉଁଶ ଗେଟ୍ରେ ଖର୍ଚ୍ଚ ହୋଇଛି 6 ଲକ୍ଷ ଟଙ୍କା। ଲକ୍ଡାଉନ୍ ବେଳେ ବ୍ରହ୍ମପୁର ସହରରେ କାଳେ ଲାଗିଥିଲା ପ୍ରାୟ 8.5 ଲକ୍ଷ ଟଙ୍କାର ବାଉଁଶ ବ୍ୟାରିକେଡ୍। ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଛି ଏହି ତଥ୍ୟ। ନଜର ପକାନ୍ତୁ ଏହା ଉପରେ। ବ୍ରହ୍ମପୁର ମହାନଗର ନିଗମ ଅଧୀନରେ 15ଟି ସ୍ଥାନରେ ହୋଇଥିଲା ବାଉଁଶ ବ୍ୟାରିକେଡ୍। ଏଥିପାଇଁ 22 ଜୁଲାଇରେ 3,42,601 ଟଙ୍କା, ସେପ୍ଟେମ୍ବର 8ରେ 5 ଲକ୍ଷ ଟଙ୍କା ପୈଠ କରାଯାଇଛି। 15ଟି ସ୍ଥାନ ପାଇଁ ମୋଟ ଖର୍ଚ୍ଚ ହୋଇଛି 8,42,601 ଟଙ୍କା, ଅର୍ଥାତ୍ ହିସାବ କରାଗଲେ ଗୋଟିଏ ଗୋଟିଏ ସ୍ଥାନରେ ହାରାହାରି 56,173 ଟଙ୍କା ଲେଖାଏଁ ଖର୍ଚ୍ଚ ହୋଇଛି। ଏଠି ବଡ଼ ପ୍ରଶ୍ନ, ମାତ୍ର 5ରୁ 7 ଖଣ୍ଡ ବାଉଁଶରୁ ତିଆରି ବ୍ୟାରିକେଡ୍ ପାଇଁ ଏତେ ଟଙ୍କା କେମିତି ଖର୍ଚ୍ଚ ହେଲା? ଦେଖନ୍ତୁ, କରୋନା ସମୟରେ ସାଧାରଣତଃ କିଛି ଲୋକ ସନ୍ଦେହ କରୁଥିଲେ ଯେ କରୋନା ନାଁରେ କିଛି ଅଫିସର ଏବଂ କିଛି ମୁଷ୍ଟିମେୟ ଲୋକ କୋଟି କୋଟି ଟଙ୍କା ଖାଇଯିବେ, ଏବଂ ଯେତେବେଳେ କରୋନା ସରି ସରି ଆସୁଛି ବୋଲି କହିବା ଆମେ, ସେଥିରେ ଯେତେବେଳେ ଆମେ ବିଭିନ୍ନ ଆର୍ଟିଆଇରେ ତଥ୍ୟ ମାଗୁଛୁ, ଆମେ ଜାଣିପାରୁଛୁ ଆପଣ କରୋନା ସମୟରେ ଯାବତୀୟ ଯେକୌଣସି ଗୋଟେ ଜିନିଷକୁ ଛୁଇଁବେ ତାହିଁରେ 6 ଲକ୍ଷ 6 କୋଟି 6 କୋଟି ଟଙ୍କାର ଦୁର୍ନୀତି ହୋଇଛି। ଯଦି ସାମଗ୍ରିକ ଭାବରେ ଦେଖିବାକୁ ଗଲେ କିଛି ମୁଷ୍ଟିମେୟ ଅଫିସର ଲୋକଙ୍କ ପଇସାକୁ ଖାଇଯାଇଛନ୍ତି, ଆର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଯେଉଁମାନେ କରୋନା ନାଁରେ ଟଙ୍କା ଖାଇଛନ୍ତି ସେମାନଙ୍କୁ ଜେଲ୍ରେ ମାରାଯାଉ। ଏତିକିରେ ସରିନି ଦୁର୍ନୀତି, ବରଂ ତଥ୍ୟ କହୁଛି ଲକ୍ଡାଉନ୍ ବେଳେ କୁକୁର, ଗାଈ ଓ ଷଣ୍ଢ ଆଦି ବୁଲା ପଶୁଙ୍କ ପେଟକୁ ବି ଯାଇଛି 6 ଲକ୍ଷ ଟଙ୍କା। ସରକାରଙ୍କ ପକ୍ଷରୁ କୁହାଯାଇଛି ଏଥିପାଇଁ ମୋଟ 7,20,000 ଟଙ୍କା ଆସିଥିଲା। 33 ଦିନ ଧରି ଦୈନିକ 10,000 ଟଙ୍କାର ଖାଦ୍ୟ ବାଣ୍ଟିବାକୁ କୁହାଯାଇଥିଲା। ହେଲେ ଏକ ହୋଟେଲ ସହ ମୁଲଚାଲ ପରେ ଦୈନିକ 8,000 ଟଙ୍କା ହିସାବରେ ମୋଟ 3,21,315 ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ହିସାବ କହୁଛି ଦୈନିକ 8,000 ହିସାବରେ 33 ଦିନ ଖାଇବାକୁ ଦେଲେ ମୋଟ 2,64,000 ଟଙ୍କା ଖର୍ଚ୍ଚ ହେବା କଥା। ତେଣୁ ବାକି ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହେଲା ସେ ନେଇ କୌଣସି ତଥ୍ୟ ଦିଆଯାଇନାହିଁ। ସେପଟେ ଆର୍ଟିଆଇରେ ପଚରାଯାଇଥିବା ଅନେକ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିପାରିନାହିଁ। ବାଉଁଶ ବ୍ୟାରିକେଡ୍ ଏବଂ ବୁଲା ପଶୁଙ୍କୁ ଖାଦ୍ୟ ବିତରଣ ପାଇଁ କେଉଁ ଆଧାରରେ ଠିକାଦାର ସଂସ୍ଥାକୁ କାମ ଦେଇଥିଲା ବ୍ରହ୍ମପୁର ମହାନଗର ନିଗମ? ଏଥିପାଇଁ କୌଣସି ଟେଣ୍ଡର ବା ବିଜ୍ଞପ୍ତି ପ୍ରକାଶ ପାଇଥିଲା ନା ମହାନଗର ନିଗମ କମିଶନର ନିଜ ଅଧିକୃତ କ୍ଷମତା ବଳରେ ଏହାକୁ ଦେଇଥିଲେ? ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏହାର କୌଣସି ଜବାବ ବି ଦିଆଯାଇନାହିଁ। ଅନ୍ୟପଟେ କ୍ୟାମେରା ସମ୍ମୁଖରେ କମିଶନର ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଦେଖନ୍ତୁ, ଆମେ ଗତ 3-4 ଦିନ ତଳେ ବ୍ରହ୍ମପୁର ମ୍ୟୁନିସିପାଲିଟିରୁ ଆର୍ଟିଆଇରୁ କିଛି ତଥ୍ୟ ମାଗିଥିଲୁ, ସେଥିରେ ମଧ୍ୟ ବାଉଁଶ ପାଖାପାଖି 15ଟା ଜାଗାରେ ସେମାନେ ବ୍ୟାରିକେଡ୍ କରିଛନ୍ତି ଏବଂ ପାଖାପାଖି 8 ଲକ୍ଷ ଟଙ୍କା ପ୍ରାୟ ଖର୍ଚ୍ଚ ଦେଖାଇଛନ୍ତି ଏବଂ ଗୋଟେ ଗୋଟେ ଜାଗାରେ 56,000 ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସେମାନେ ହିସାବରେ ଦେଖାଇଛନ୍ତି, ଏବଂ ଯେଉଁ କୁକୁର, ଗାଈ, ଷଣ୍ଢକୁ ଖାଇବାକୁ ଦେଇଛନ୍ତି ବୋଲି କହୁଛନ୍ତି, ତାହିଁରେ ମଧ୍ୟ ଅନିୟମିତତା ବାରି ହେଉଛି। ତେଣୁ ଏ ସାମଗ୍ରିକ ଭାବରେ ଯେଉଁ କେଳେଙ୍କାରୀ ସୃଷ୍ଟି ହୋଇଛି ତା ବିରୁଦ୍ଧରେ ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ସେମାନେ ଖୁବ୍ ଶୀଘ୍ର ଏହାର ତଦନ୍ତ କରନ୍ତୁ, ନଚେତ ଆମେ ଆକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚିବୁ। ଥର୍ମାଲଠୁ ଆରମ୍ଭ କରିକିରି ଖାଦ୍ୟ, ଇଭେନ୍ କିଟ୍ ଯେଉଁଟା ଦିଆହେଉଥିଲା ପରିଧାନ କରିବା ପାଇଁ, କିଟ୍ ଆରମ୍ଭ କରିକିରି ପ୍ରତ୍ୟେକ ସ୍ତରରେ କୋଭିଡ଼ରେ ଯେଉଁ ଦୁର୍ନୀତି ହୋଇଛି ସେ ଦୁର୍ନୀତି ଆଜି ପର୍ଯ୍ୟନ୍ତ କିଛି ତାପରେ ଏଲିଗେସନ୍ ହୋଇଛି, ତାପରେ ବିଭିନ୍ନ ପ୍ରକାର ଦାବି ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସଠିକ୍ ଉତ୍ତର କେହି ପାଇପାରିନାହାନ୍ତି। କରୋନା ମହାମାରୀର କେଳେଙ୍କାରୀ ବିଷୟରେ ଅଭିଯୋଗ ହେଲା ପରେ ଆମେ ଆସିଥିଲୁ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ନିକଟକୁ, କିନ୍ତୁ ମହାନଗର ନିଗମ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ତେବେ ଏଇ ଯେଉଁ ତଥ୍ୟ ରହିଛି ଯେ କେଳେଙ୍କାରୀର ଅଭିଯୋଗ ଆସୁଛି, ୟାକୁ ନେଇକି କିଏ ତଦନ୍ତ କରିବ, କେଉଁଭଳି ଢଙ୍ଗରେ ତଦନ୍ତ ହେବ, ତାକୁ ନେଇକି ବର୍ତ୍ତମାନ ଉଠିଛି ବଡ଼ ପ୍ରଶ୍ନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।